ନିର୍ବାଚନରେ ଜନତାର ମତ କ'ଣ ହେବ, ସେସବୁକୁ ଆମେ ତାର ଏତେ ପୂର୍ବରୁ ଆକଳନ କରିବା ଗୋଟେ ଦୁଃସାହସ ହେବ। ପରିବର୍ତ୍ତିତ ପରିସ୍ଥିତିରେ ଆପଣମାନେ ଦେଖୁଛନ୍ତି, ଯିଏ ପୁରୁଣା ନିର୍ବାଚିତ ପ୍ରତିନିଧି ଥିଲେ, ତାଙ୍କର ପୋଷ୍ୟପୁତ୍ର ହୁଅନ୍ତୁ ପଛେ, ତାଙ୍କ ପରିବାରର ଲୋକ, ସେ ଦଳ ବଦଳ କରି ସରକାରୀ ଦଳର ପ୍ରାର୍ଥୀ ହେଇଛନ୍ତି ଏବଂ ବିଜେଡ଼ି ଦଳ ଏହାକୁ ଏକ ସମ୍ମାନର ପ୍ରଶ୍ନ କରି ଲଢ଼େଇ କରି ତାଙ୍କର ଇଜ୍ଜତ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। କଂଗ୍ରେସ ଏହାକୁ ଏକ ସୁଯୋଗ ବୋଲି ମଣି ତାଙ୍କର ପ୍ରାର୍ଥୀ ଗତ ନିର୍ବାଚନରେ ପ୍ରାୟ 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଏବଂ ତାକୁ ଦେଖି ଏହି ବିଭାଜନକୁ ନେଇ ତ୍ରିମୁଖୀ ପ୍ରତିଯୋଗିତା ହେବ ବୋଲି ଯାହା କୁହାଯାଉଛି, ତାହା ନିଶ୍ଚିତ ଭାବରେ ହେବାକୁ ଯାଉଛି। ଯଦିଓ ବାହାରକୁ ଯାହା ଦେଖାଯାଉଛି, ପରଦା ପଛରେ ଅନେକ କଥା ମଧ୍ୟ ଲୁଚିକି ରହୁଛି। ଦଳ ଦଳ ମଧ୍ୟରେ ବିହାରରେ ଯେପରି ହେଉଛି ଆପଣ ଦେଖୁଥିବେ, ଘଡ଼ିକେ ଘୋଡ଼ା ଛୁଟୁଛି। ତ୍ରିମୁଖୀ ପ୍ରତିଯୋଗିତା ହେଲେ କିଏ ଜିତିବ କହିବା ବହୁତ କଷ୍ଟ। ସେଥିପାଇଁ ଆମକୁ ଆଉ ଗୋଟିଏ ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ।